ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ସମଲେଇ ଟିକରାନ ଆଜ ଗୁଟେ ଠାନେ ମନା ହେଇଛେ ନୂଆଖାଇ ତିହାର। ସମଲେଇ ଟିକରାନ ଥିବାର ସମଲେଇ ଗୁଡ଼ିନ ପହିଲା ପୂଜା ଧଜା କରି ନୂଆ ଚାଉଲକେ ଭୋଗ ଲଗାଯାଇଥିଲା। ସେଠାନୁ ବଜା ଗଜା ସାଙ୍ଗେ ସଭେ ଶୋଭାଯାତ୍ରାରେ ଗାଁ ବୁଲିଥିଲେ। ଗାଁର ସଭେ ମନ୍ଦିର ନ ଠୋଲ ହେଇଥିଲେ। ଗାଁର ସିଆନ ଲୋକମାନେ ସମକୁ ନୂଆ ଚାଉଲ ଦେଇଥିଲେ। ନୂଆ ଖାଇଲା ଉତାରୁ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥିଲା। ବଡ଼ମାନଙ୍କୁ ସାନମାନେ ମୁଡ଼ିଆ ମାରିଥିଲେ। ସମଲେଇ ଟିକରା ଗାଁନୁ 2008 ମସିହାନୁ ଗାଁର ସଭେ ମିଶିକରି ଗୋଟେ ଠାନେ ନୂଆଖାଇ ପାଳନ କରି ଆସୁଛନ୍। ନୂଆଖାଇ ବାବଦରେ କାଣା କହୁଛନ୍ ଗାଁର ସିଆନ ଆରୁ ନୂଆ ପିଢ଼ି, ଆସୁନ୍ ସେମାନଙ୍କ ଠାନୁ ଜାନ୍ମା। ଗୋଟେ ଗଣପର୍ବ ଏ କୃଷିଭିତ୍ତିକ ପର୍ବ ଏ ଅରନ୍ କି ଆମର ଭଗବାନ ହିସାବରେ ଆମେ ମାନସୁଁ। ଅରନ୍ତି ବ୍ରହ୍ମ ଅଛେ ବୋଲିକିରି ଆମର ଅଛେ ବିଶ୍ୱାସ। ଆଉ ସେ ଅରନ୍ ପହଲା ଅରନ୍କେ ଆମର ଇଷ୍ଟଦେବୀ ତାନେ ସମର୍ପଣ କରିକିରି ଗୋଟେ ଉତ୍ସବ ମନାସୁଁ। ଏଇଟା ହେଉଛି ଆମର ନୂଆଖାଇ ତିହାର। ଏ ଦିନେ ମନ ଭିତରେ ଯେତେ ରୁଷା ଫୁଲା ଜାଣିଥିଲେ ବି ସଭେ ମିଶି ଆସୁଁ, ସଭେ ବଡ଼ମାନଙ୍କୁ ଜୁହାର କରସୁଁ ଆଉ ଆଶୀର୍ବାଦ ନେସୁଁ। ଆଉ ଏଇଟା ପୁରାଣ ଯୁଗରୁ ବି ଚାଲିଯାଇଛେ। ଆମେ ଯଦି ଜ୍ୟୋତିଷ ଶାସ୍ତ୍ରକେ ହିସାବ କର୍ମା କି ପୁରାଣ ଯୁଗ ବି ଅଛେ, ଉପନିଷଦ ଯୁଗରୁ ବି ଅଛେ, ଯେ ସେ ସମୟରେ ବି ମାନେ ଅର୍ଣ୍ଣ କେ ପୂଜା କରୁଥିଲେ ଆଉ ମାନେ ନିଜର ଇଷ୍ଟଦେବୀକେ ସମର୍ପଣ କରୁଥିଲେ। ଆଉ ଇ ସମୟଥି ଆମର ଜ୍ୟୋତିଷମାନଙ୍କର ମତରେ ଇ ସମୟଥି ଆମର ସିଂହ ରାଶି ଚାଲିଥିସି ଆଉ ସିଂହ ରାଶିଥି ସୂର୍ଯ୍ୟଙ୍କର ପ୍ରଭାବ ଥିସି। ଆଉ ସୂର୍ଯ୍ୟ ହେଉଛନ୍ ସକଲ ଶକ୍ତିର ଆଧାର। ସେଥିର୍ଲାଗି ଇ ସମୟକେ ଆମର ଅଞ୍ଚଳରେ ନୂଆଖାଇ ପାଳନ କରବାର ଗୋଟେ ବିଧି ବୋଧ ହୁଏ ଚାଲିଯାଇଛେ। ବହୁତ ବହୁତ ଖୁସି ଲାଗୁଛେ। ବହୁତ ଲୋକ ଅଛନ୍ ଯେନ୍ମାନେ କି ନୂଆଖାଇ ଦିନ ବି ଘରକେ ଆସି ନାଇଁ ପାର୍ବାର୍। ଆମେ ନିଜକେ ଭାଗ୍ୟମାନ ମନେ କରୁଛୁ କି ଆମେ ଆସିକି ଘରେ ସମସ୍ତେ ଘରେ ଛାଡ଼ିକରି ବି ପୁରା ଆମର ଗାଁରେ ସମସ୍ତେ ମିଶିକରି ଏକାସାରେ ନୂଆଖାଇ ପାରୁଛୁ। ଆଜିକାଲି ଦୁନିଆ ଏନ୍ତା ହେଇଗଲାନ କି ଗୋଟେ ଘରେ ବି ଭାଇ ଭାଇ ଏକା ସାଙ୍ଗରେ ମିଶିକିରି ଖାଇ ନା ପାର୍ବାର୍। ବାକି ଆମର ଜାଗାରେ ସବୁ ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ଆମେ ସମସ୍ତେ ମିଶିକରି ଗୋଟେ ଜାଗାରେ ନୂଆ ଖାଉଛୁ। ସେଥିଲାଗି ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି କି ନୂଆଖାଇ ଟାଇମ୍ରେ ଘରକେ ଆସିପାରୁଛୁ। ଆଉ ଆମେ ସବୁ ଏକାସାରେ ନୂଆ ଖାଉଛୁ, କିଛି ବାଛ ବିଚାର ନା କରିକି ସବୁ ଏକାସାରେ ଟିକେ ମିଶିକରି ନୂଆ ଖାଉଛୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏତାର ଉଦ୍ଧେ ଆମର ସମଲେଇ ଟିକରା ହାରାହାରି ସତୁର ପରିବାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଜାଗାରେ ବସିକରି ଆମେ ନୂଆ ଖାଇସୁଁ। ଆଉ ଏତାର ମାଧ୍ୟମରେ ଆମେ ଭାଇଚାରାର ସନ୍ଦେଶ ଦେବାର ଲାଗି ଆମେ ଚେଷ୍ଟା କରୁଛୁଁ। 2008 ସାଲେ ଯେତେବେଳେ କନ୍ଧମାଳ ଦଙ୍ଗା ଚାଲିଥିଲା ସେ ସମୟଥି ଆମର ମନ ଭିତରେ ଗୋଟେ ଜାଗ୍ରତ ହେଲା ଯେ ଯଦି ଦୁଇଟା ଧର୍ମକେ ନେଇକରି ଲୋକେ ଗୋଷ୍ଠୀ ବିବାଦ କରୁଛନ୍, ଆମେ ସେ ସମୟଥି ସମସ୍ତେ ମିଳିମିଶିକିରି ଗୋଟେ ଜାଗାରେ କେନ୍ତାକରି ନୂଆ ଖାଇମା ସେ ଯୋଜନା ଆମେ ପ୍ରସ୍ତୁତ କଲୁ। ଆଉ ସେତ୍କି ଦିନ 2008 ସାଲୁ ଆଜକେ ଆମେ ଏଇ ଟୋଟାଲ ଯାହା ଅଛୁ ହାରାହାରି 70 ପରିବାର 300 ଲୋକ ସଂଖ୍ୟା ଆମେ ଗୋଟେ ଜାଗାରେ ବସିକିରି ନୂଆ ଖାଉଛୁଁ। ଆଉ ଏତାର ମାଧ୍ୟମରେ ଗୋଟେ ଭାଇଚାରାର ସନ୍ଦେଶ ସାରା ସମାଜକେ ଦେବାର ଲାଗି ଆମେ ଚେଷ୍ଟା କରୁଛୁ। ସମଲେଇ ଟିକରାର ଏ ନୂଆଖାଇ ତିହାର ଗାଁର ଏକତାକେ ମଜବୁତ କରି ରଖିଛେ, ଯେନ୍ଟାକି ଅଲଗା ଗାଁମାନଙ୍କର ଲାଗି ଗୋଟେ ଉଦାହରଣ ଏ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।